दस दस दुई हजार मधुर संतान गण यही अपवित्र पतित भारत को पावन पति भारतको पाउन गरेर को रु विघको दूरक एराश हबार नै प्रश्न गृहस्थ व्यवहार रही र स्मृति केही बहुत जरूरी अटे उत्तर म ईश्वर विद्यार्थी अटे ଏହି ସ୍ମୃତି ଗୃହସ୍ଥ ବ୍ୟବହାରରେ ଥାଇ ମଧ୍ୟ ରହିବା ଦରକାର ବିଦ୍ୟାର୍ଥୀମାନଙ୍କୁ ସର୍ବଦା ପାଠପଢ଼ା ଏବଂ ଶିକ୍ଷକଙ୍କର ସ୍ମୃତି ରହିଥାଏ ସେମାନେ କେବେ ହେଲେ ବ୍ୟର୍ଥରେ ନିଜର ସମକୁ ନଷ୍ଟ କରନ୍ତି ନାହିଁ ସେମାନଙ୍କୁ ସମର ମୂଲ୍ୟ ଭଲ ଭାବରେ ଜଣାଥାଏ ଦ୍ୱିତୀୟ ପ୍ରଶ୍ନ ମନୁଷ୍ୟମାନଙ୍କ ଭିତରେ ସବୁଠାରୁ ବଡ଼ ଅଜ୍ଞାନତା କ'ଣ ଯାହାଙ୍କୁ ପୂଜା କରୁଛନ୍ତି ତାଙ୍କୁ ନାମ ରୂପରୁ ଅଲଗା ବୋଲି କହିଦେଉଛନ୍ତି ଏହା ହିଁ ସବୁଠାରୁ ବଡ଼ରୁ ବଡ଼ ଅଜ୍ଞାନତା ଅଟେ ଭଗବାନଙ୍କୁ ଡାକୁଛନ୍ତି ମନ୍ଦିର ତିଆରି କରି ପୂଜା କରୁଛନ୍ତି ତେବେ ସେ ନାମ ରୂପ ଠାରୁ ଅଲଗା କିପରି ହୋଇପାରିବେ ତେଣୁ ତୁମକୁ ପରମାତ୍ମାଙ୍କର ସତ୍ୟ ପରିଚୟ ସମସ୍ତଙ୍କୁ ଦେବାକୁ ହେବ ଗୀତେ ବଚପନ କେ ଦିନ ଶାନ୍ତି ଏହି ବେହଦ୍ର ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଅଥବା ସାବଧାନ କରୁଛନ୍ତି ଯେହେତୁ ତୁମେମାନେ ପରମାତ୍ମା ରାମଙ୍କର ହୋଇଛ ତେଣୁ ଏହି ପିଲାମାନଙ୍କୁ ଅଥବା ଈଶ୍ୱରୀୟ ପିଲାମାନଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ ଏମିତି ନହେଉ ରାମଙ୍କ ପାଖରୁ ଯାଇ ପୁଣି ରାବଣ ପାଖରେ ପହଞ୍ଚିଯିବ ଯଦି ଏପରି କରିବ ତେବେ ପରେ ବହୁତ ପଶ୍ଚାତପ କରିବାକୁ ପଡ଼ିବ ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ଯଦି ମହାନରୁ ମହାନ ମୂର୍ଖ ଦେଖିବାର ଅଛି ତେବେ ଏଇଠାରେ ଦେଖ ଯେଉଁଠାରେ କି ପାଠ ପଢାକୁ ଛାଡ଼ି ଦେଉଛନ୍ତି ତୁମେମାନେ ବୁଝିପାରୁଛ ଯେ ତାଙ୍କର କଣ ଗତି ହେବ ଏଠାରେ ମହାରଥୀ ମାନଙ୍କୁ ହାତୀ ସହିତ ତୁଳନା କରାଯାଉଛି ଯାହାକୁ ମାୟା ରୂପକ କୁମ୍ଭୀର ଖାଇଯାଉଛି ଏହି କଥାକୁ ବାବା ସମ୍ମୁଖରେ ବସି ବୁଝାଉଛନ୍ତି ମିଠା ମିଠା ଶିଖିଲା ଯେ ପିଲାମାନେ ମାୟା ବହୁତ ଚତୁର ଏମିତି ତ ନ ହେଉ ଯେମିତି ବାବାଙ୍କ ହାତ ଛାଡ଼ି ମାୟା ପାଖରୁ ଚାଲିଯିବ ଶିବ ବାବା କହୁଛନ୍ତି ପରମ ପିତା ଯିଏକି ଉପରେ ନିବାସ ସ୍ଥାନ କରନ୍ତି ପତିତ ପାବନ ଅଟନ୍ତି ଏଭଳି ବାବାଙ୍କର ହାତ କେବେ ବି ଛାଡ଼ିବା ଉଚିତ ନୁହେଁ ନଚେତ୍ ବହୁତ କାନ୍ଦିବାକୁ ପଡ଼ିବ ବହୁତ ଭଲ ଭଲ ପିଲା ଯାହାଙ୍କୁ ବାବା ବଡ଼ ବଡ଼ ନାମ ଦେଇଥିଲେ ସେମାନେ ମଧ୍ୟ ହାତ ଛାଡ଼ି ଦେଇଛନ୍ତି ବାବା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଯେପରି ଏହି ମାର୍ଗରେ ଚାଲୁ ଚାଲୁ ତଳକୁ ଖସି ନଯାଆନ୍ତୁ ଏହା ଉପରେ ଗୀତ ମଧ୍ୟ ରହିଛି ଏପରି ନ ହେଉ ଯେମିତି ମାୟା ତୁମକୁ ଘୋଷାରି ନେବ ପରେ ପୁଣି ପଶ୍ଚାତାପ କରିବାକୁ ପଡିବ ବାସ୍ତବ ଯୁଦ୍ଧ ତ ତୁମମାନଙ୍କର ତୁମେମାନେ ହିଁ ମା ଉପରେ ବିଜୟ ପ୍ରାପ୍ତ କରୁଛ ଏବେ ତୁମେମାନେ ଅପବିତ୍ରରୁ ପବିତ୍ର ହେଉଛ ଅପବିତ୍ର ସ୍ଥାନକୁ ତୁମେମାନେ ପବିତ୍ର ସ୍ଥାନ କରୁଛ ପବିତ୍ର ସ୍ଥାନ ତ ଏଠାରେ ନାହିଁ ବର୍ତ୍ତମାନ ସାରା ଦୁନିଆ ପତ ହୋଇଯାଇଛି ଦେବୀ ଦେବତା ମାନଙ୍କର ଦେବୀ ଦେବତା ମାନେ ତ ପବିତ୍ର ଅଟନ୍ତି ତୁମେମାନେ ପତିତ ଭାରତକୁ ପାବନ କରୁଛ ଯେଉଁ ପ୍ରଦର୍ଶନୀ ଆଦି କରୁଛ ତାହା ହେଉଛି ପତିତମାନଙ୍କୁ ପବନ କରିବା ପାଇଁ ତୁମେମାନେ ଭାରତର ସ୍ୱଚ୍ଛା ସେବା କରୁଛ ନା ହଁ ବିଘ୍ନକୁ ମଧ୍ୟ ସମାପ୍ତ କରିବାକୁ ପଡ଼ିଥାଏ ଏଥିରେ ନିରାଶ ବା ସୁସ୍ତିଆ ହେବା ଉଚିତ ନୁହେଁ ଯେକୌଣସି ପରିସ୍ଥିତିରେ ପତିତ ମାନଙ୍କୁ ପାୱନ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ ଏହା ମୁଁ ତୁମର ଧନ୍ଦା ଅର୍ଥାତ୍ ବ୍ୟବସାୟ ଆଉ କୌଣସି କଥାରେ ତୁମର ସମ୍ପର୍କ ନାହିଁ ଦେଖିବାକୁ ହେବ ଯେ ଆମେ କେତେଜଣଙ୍କୁ ପତୀତରୁ ପାନ କରିଛୁ ଏଇ ଭାରତ ଦିନେ ସ୍ୱର୍ଗ ଥିଲା ପାବନ ଦୁନିଆ ଥିଲା ବର୍ତ୍ତମାନ ପତୀତ ଏବଂ ପାବନର ଜ୍ଞାନକୁ କେହି ଜାଣିନାହାନ୍ତି ପାବନ ସ୍ଥାନ ହେଉଛି ନୂଆ ଦୁନିଆ ସେହି ଦୁନିଆ ଯେତେବେଳେ ପୁରୁଣା ହେଇଯାଉଛି ତା ପତୀତ ତମ ପ୍ରଧାନ ହେଇଯାଉଛି ତେଣୁ ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ସମ୍ମୁଖରେ ବସି ବୁଝାଉଛନ୍ତି ବର୍ତ୍ତମାନ ତୁମ ବୁଦ୍ଧି ରହିବା ଉଚିତ ଯେ ଆମେ ପବିତ୍ର ସ୍ଥାନ ସ୍ଥାପନ କରିବୁ ଭାରତ ପବିତ୍ର ସ୍ଥାନ ଥିଲା ବର୍ତ୍ତମାନ ଅପବିତ୍ର ହୋଇଯାଇଛି ଘର ନୂଆରୁ ପୁରୁଣା ନିଶ୍ଚିତ ହେବ ଏହି ଜ୍ଞାନ ନୂଆ ଦୁନିଆ ରହିବ ନାହିଁ ବର୍ତ୍ତମାନ ତୁମେମାନେ ସବୁକିଛି ବୁଝିପାରୁଛ ଯଦିଓ ଏହି ଦୁନିଆର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି ଶେଷରେ ଏହା ଦିନେ ପୁରୁଣା ହେବ ନା ପୁରୁଣା ଦୁନିଆର ନାମ କଳି ଛୁକ ଅଟେ ନୂଆ ଦୁନିଆ ଏବଂ ପୁରୁଣା ଯୁଗକୁ କେବଳ ତୁମେମାନେ ହିଁ ଜାଣିଛ ବର୍ତ୍ତମାନ ନୂଆ ଯୁଗ ଆସୁଛି ଆମେମାନେ ପୁଣି ଥରେ ପବିତ୍ର ହୋଇ ସ୍ୱରାଜ୍ୟ କରିବା ପାଇଁ ଏହି ଜ୍ଞାନ ବାବାଙ୍କଠାରୁ ନେଉଛୁ ବିଦ୍ୟାର୍ଥୀମାନେ କେବେ କ'ଣ ନିଜର ପାଠପଢ଼ା ଏବଂ ଶିକ୍ଷକଙ୍କୁ ଭୁଲିଯାଆନ୍ତି ତୁମେମାନେ ମଧ୍ୟ ବିଦ୍ୟାର୍ଥୀ ଅଠ ଗୃହସ୍ଥ ବ୍ୟବହାର ରହି ମଧ୍ୟ ଏକଥା ମନେ ରଖିବାକୁ ହେବ ଯେ ଆମେମାନେ ପାଠ ପଢ଼ୁଛୁ ଏହି ପାଠପଢ଼ାର ସମୟ ବହୁତ ଲାଗିଥାଏ ମଝିରେ ମଝିରେ କେହି କେହି ତଳକୁ ଖସିଯାଉଛନ୍ତି ତ କେହି କେହି ଏ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି ମୁଖରେ କହୁଛନ୍ତି ଏବଂ ଲେଖୁଛନ୍ତି ମଧ୍ୟ ଶିବ ବା ମାର୍ଫତ ବ୍ରହ୍ମା ବାବାଙ୍କୁ ବହୁତ ସ୍ନେହର ପତ୍ର ମଧ୍ୟ ଲେଖୁଛନ୍ତି ଆମେ ଜୀବାତ୍ମା ପରମ୍ପିତା ପରମାତ୍ମାଙ୍କୁ ପତ୍ର ଲେଖୁଛୁ ସେମାନେ ଡାକୁଛନ୍ତି ହେ ପରମାତ୍ମା ରକ୍ଷା କର ଶାନ୍ତି ଦିଅ କିନ୍ତୁ ବାବାଙ୍କ ବ୍ୟତୀତ ଆଉ କେହି ଶାନ୍ତି ଦେଇପାରିବେ ନାହିଁ ସେଥିପାଇଁ ବାବାଙ୍କୁ ଆସିବାକୁ ତ ପଡ଼ିବ ଗାୟନ ମଧ୍ୟ ରହିଛି ସେ ଭକ୍ତମାନଙ୍କର ରକ୍ଷା ଅଟନ୍ତି आमको आमक जीवनमुक्ती दि शा मुक्त कर आम्ही बंचिथ सबुकी मुक्त होई ता तो सत्य जुगे होता जीवन बंधन हे कथा कु तुम्ही भलभाव बुजी पार्च तुम्ही निज बाबा बुजाऊन आऊ का बुद्धीर ड्रामार ज्ञान नाही ତିନି କାଳ ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି ତୁମେମାନେ ସବୁକିଛି ଜାଣିଛ କିନ୍ତୁ ସାଧାରଣ ଏବଂ ଗୁପ୍ତ ଅଟ ସେମାନେ ବାହାରେ ଯାଇ ଶାରୀରିକ ବ୍ୟାୟାମ କରୁଛନ୍ତି ଏବଂ ଶିଖୁଛନ୍ତି କିନ୍ତୁ ତୁମର ହେଉଛି ଆତ୍ମିକ ଡ୍ରିଲ୍ କେହି ବି ଜାଣିନାହାନ୍ତି ଯେ ସେମାନେ ଯୋଦ୍ଧା ଅଟନ୍ତି ମହାଭାରତର ଲଢ଼େଇ କଥା ବର୍ଣ୍ଣିତ ଅଛି ତାହା କିପରି ହେଲା ମହାଭାରତରେ ଲଢ଼େଇ ଭଗବାନ କରିଛନ୍ତି ଏମିତି କହୁଛନ୍ତି ତେବେ ଭଗବାନ ହିଂସାର ଯୁଦ୍ଧ କିପରି କରିବେ ବର୍ତ୍ତମାନ ରାବଣ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଭଗବାନ ଯୁଦ୍ଧ ଶିଖାଉଛନ୍ତି ବାବା ବୁଝାଉଛନ୍ତି ତୁମେମାନେ ଷୋଳକଳା ସମ୍ପୂର୍ଣ୍ଣ ଥିଲା ବ୍ରହ୍ମଲୋକରୁ ଅଶରୀର ଆତ୍ମା ରୂପରେ ଆସି ଏଠାରେ ସ୍ୱର ଧାରଣ କଲ ପ୍ରଥମେ ସତ୍ୟ ଯୁଗ ରାଜ୍ୟ କରିଲ ଏକଥା ମନେ ପଡୁଛି ନା କହୁଛନ୍ତି ହଁ ବାବା ବର୍ତ୍ତମାନ ଆମ ସ୍ମୃତିରେ ଆସୁଛି ଯେ ଆମେ ଦୈବୀ ରାଜ୍ୟର ମାଲିକ ଥିଲୁ ଯାହାକି ହରାଇ ଦେଇଛୁ ବର୍ତ୍ତମାନ ଆମେ ଯୁଦ୍ଧ ସ୍ଥଳରେ ଠିଆ ହୋଇଛୁ ଆମେମାନେ ନିଶ୍ଚିତ ମାୟା ଉପରେ ବିଜୟ ପ୍ରାପ୍ତ କରିବୁ କାମ ବିକାର ବର୍ଷବର୍ତ୍ତୀ ହେଲେ ମନୁଷ୍ୟମାନଙ୍କର ମୁହଁ କଳା ହୋଇଯାଏ କଳା ଶବ୍ଦ ବହୁତ ଖରାପ ଶବ୍ଦ ସେଥିପାଇଁ ଶ୍ୟାମଳ କୁହାଯାଏ କୃଷ୍ଣ ଏବଂ ନାରାୟଣଙ୍କୁ ଶ୍ୟାମଳ ରଙ୍ଗ ଦେଇଛନ୍ତି କିନ୍ତୁ ବାସ୍ତବରେ ଏଭଳି ମନୁଷ୍ୟ କେହି ନାହାନ୍ତି ମନୁଷ୍ୟ ତ ଗୋରା ଶ୍ୟାମଳ ହୋଇଥାନ୍ତି ଲହ ଯୁଗକୁ ଶ୍ୟାମଳ କୁହାଯାଏ ଲୌକିକ ପିତା ମଧ୍ୟ କୁହନ୍ତୁ ଯେ କଳା ମୁହଁ କରି ବଂଶରେ କଳଙ୍କ ଲଗାଉଛ ବେହଦ୍ର ବାବା ମଧ୍ୟ କହୁଛନ୍ତି ତୁମେମାନେ ଆଶୁରୀ ମତରେ ଚାଲି ଦେବତା କୂଳକୁ କଳଙ୍କିତ କରୁଛ ସେଥିପାଇଁ ତୁମେମାନେ ଶ୍ୟାମଳ ହୋଇଛ ପୁରା ଶ୍ୟାମଳ ହେବା ପାଇଁ ଅଧା କଳ୍ପ ଲାଗିଥାଏ ଏବଂ ଗୋରା ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ ପିଲାମାନଙ୍କୁ ଡ୍ରାମାର ଆଦି ମଧ୍ୟ ଅନ୍ତର ସ୍ମୃତି ଆସିଛି ଅନ୍ୟ ଧର୍ମାବଲମ୍ବୀଙ୍କୁ ଏହାର ସ୍ମୃତି ଆସୁନାହିଁ ବିସ୍ମୃତି ମଧ୍ୟ ତୁମର ହେଉଛି ଏବଂ ସ୍ମୃତି ମଧ୍ୟ ତୁମର ଆସୁଛି ତୁମେମାନେ ଦୈବୀ ରାଜସ୍ଥାନର ମାଲିକ ଥିଲା ଏଥିରେ ରାଜା ବହୁ ଥିଲେ ଏଥିପାଇଁ ନାମ ରଖାଇଛି ରାଜସ୍ଥାନ ବର୍ତ୍ତମାନ ତାହା ପଞ୍ଚାୟତ ରାଜ୍ୟରେ ପରିଣତ ହୋଇଛି ବର୍ତ୍ତମାନ ତୁମେମାନେ ମହାରାଣୀ ମହାରାଜ ହେବା ପାଇଁ ପୁରୁଷାର୍ଥ କରୁଛ ଡ୍ରାମାର ଯୋଜନା ଅନୁସାରେ ଏହା ହୋଇଥିଲା ସ୍ୱର୍ଗ ପରେ ନର୍କ ଆସେ ବର୍ତ୍ତମାନ ତୁମେମାନେ ପତୀତରୁ ପାବନ ସ୍ଥାନକୁ ଯାଇ ରାଜ୍ୟ କରିବାର ପୁରୁଷାର୍ଥ କରୁଛ ତୁମର ପାଠପଢା ସାଧାରଣ ଅଟେ ପରମାତ୍ମାକୁ ମଧ୍ୟ ରାଜତ୍ତ୍ୱକୁ ମନେ ପକାଇବାକୁ ପଡ଼ିବ

लक्ष्मी नारायण कर सिंहासन पचरे विष्णुं चित्रर चिह्न रही तयारी होई छी बाबा बुझाई सेठरे भी नीति प्रथा अच्छी पुणी से ही लक्ष्मी नारायण ही जन्म मृत्यु चक्र लगाई ब्रह्मा सरस्वती जगदम्बा जगत पिता हो ब्रह्मा को कह जाए ग्रेट ग्रेट, ग्रेट ग्रांडफादर शिव को पिता कह जाए समस्त आत्मा परस्पर भाई भाई मनुष्य ही ग्रेट ग्रेट ग्रांडफादर होती ତେଣୁ ଏବେ ଦେହ ଅଭିମାନକୁ ଛାଡ଼ି ଆତ୍ମା ହୁଅ ପରମାତ୍ମା ଆମମାନଙ୍କୁ ଆତ୍ମା କରୁଛନ୍ତି ଏଠାରେ ତୁମେମାନେ ଡବଲ ଲାଇଟ୍ ହେଉଛ ଏବଂ ଜ୍ଞାନକୁ ଧାରଣା କରୁଛ ଆତ୍ମ ଅଭିମାନୀ ମଧ୍ୟ ହେଉଛ ପୁଣି ବାବାଙ୍କୁ ମଧ୍ୟ ମନେ ପକାଉଛ କାରଣ ତୁମମାନଙ୍କୁ ସମ୍ପତ୍ତିର ଅଧିକାରୀ ହେବାକୁ ପଡ଼ିବ ଦେବତା ମାନେ ପୁନର୍ଜନ୍ମରେ ପୁରୁଷାର୍ଥ କରି ବାବାଙ୍କ ଠାରୁ ବର୍ଷା ନେଇଛନ୍ତି ତେଣୁ ତାଙ୍କୁ ଯୋଗଯୁକ୍ତ ହୋଇ ରହିବାର ଆବଶ୍ୟକତା ନାହିଁ ପିଲାମାନଙ୍କ ନୂଆ ନୂଆ ପଏଣ୍ଟ ବୁଦ୍ଧିରେ ଧାରଣ କରିବାକୁ ହେବ ନାମ ମଧ୍ୟର ଉଚ୍ଚ ମହିମା ମଧ୍ୟ ଉଚ୍ଚ ଉପାୟ ବହୁତ ମିଳୁଛି ପ୍ରଥମ ପ୍ରଥମ ବୁଦ୍ଧିରେ ଏଇ କଥା ଚିନ୍ତା କର ଯେ ସର୍ବସ୍ୱ ସ୍ଥାନ କେଉଁଠି ନିର୍ବାଣ ଧାମ ଆତ୍ମା ମାନେ ନିର୍ବାଣ ଧାମର ନିବାସୀ ଅଟନ୍ତି ପରମ୍ପିତା ପରମାତ୍ମା ହେଉଛନ୍ତି ଶ୍ରେଷ୍ଠ ତାଙ୍କର ସ୍ଥାନ ମଧ୍ୟ ଉଚ୍ଚରେ ଅବସ୍ଥିତ ନାମ ମଧ୍ୟ ଉଚ୍ଚ ମହିମା ମଧ୍ୟ ଉଚ୍ଚ ସେ ସବୁ ଆସୁଛନ୍ତି ମଧ୍ୟ ଭାରତରେ ତେଣୁ ତାଙ୍କର ସ୍ମୃତି ଚିହ୍ନ ଏଠାରେ ରହିଛି ନା କିଛି ନାମ ରୂପ ହିଁ ନାହିଁ ଏଭଳି ଜିନିଷ କେଉଁଠାକୁ କେଉଁଠାରୁ ଆସିବ ଯାହାକୁ ପୂଜା କରାଯିବ ଏବେ ଏହା ଭୁଲ ନା परमात्मा नाम रूपहरू अलगा कहिबा अज्ञान हुला शिवरती भारत पाएन भारत हिँड प्राचीन सत्यजुग्ला बर्तमान नै तपाईँ निश्चित रूपमा बाबा सत्य युग स्थापना गरिसबु केव चाहिँ एकता केही जाने बाबा बसि बुझाउँछ बर्तमान सबै तुमको बेहदर वर्षा दबाई आसि कल्पकल्प हि पुरुषार्थ करिआस ବେହଦ ସୁଖର ବର୍ଷା ବେହଦର ବାବାଙ୍କ ଠାରୁ ନେଉଛ ଯେହେତୁ ଏହା ଅନ୍ତିମ ଜନ୍ମ ଅଟେ ତେଣୁ ପବିତ୍ର ହୋଇ ଭବିଷ୍ୟତର ପୁରା ବର୍ଷା ନେବାକୁ ପଡ଼ିବ ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛି ନିଶ୍ଚିତ ବର୍ଷା ପାଇବା ପାଇଁ ହିଁ ସ୍ମରଣ କରୁଛି ଭଗବାନ ହେଉଛନ୍ତି ପତିତ ପାବନ ସଦ୍ଗତି ଦାତା ନରରୁ ନାରାୟଣ ଆଉ କେହି କରିପାରିବେ ନାହିଁ ସତ୍ୟ ଯୁଗରେ ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣ ରାଜ୍ୟ ହେଉଛି ତେବେ ନିଶ୍ଚିତ ସେମାନେ ପୂର୍ବ ଜନ୍ମରେ ପୁରୁଷାର୍ଥ କରୁଛନ୍ତି ଭବିଷ୍ୟତରେ ଏଭଳି ପଦ ପାଇବା ପାଇଁ ବାବା ବର୍ତ୍ତମାନ ତୁମକୁ ପୁରୁଷାର୍ଥ କରାଉଛନ୍ତି ତେବେ ପତିତ ଦୁନିଆ ଶେଷ ସମୟରେ ଆସି ପାବନ କରିବେ ନା ତାହା ହେଉଛି ନିର୍ବିକାରୀ ଦୁନିଆ ସବୁ କଳା କମିଯାଉଛି ବର୍ତ୍ତମାନ ବିକାରୀ ଦୁନିଆ ବାବା କହୁଛନ୍ତି ଏହି ପାଞ୍ଚ ବିକାରୁ ଦାନ ଦିଅ ଏବଂ ପବିତ୍ର ହୁଅ ଯୋଗ ମଧ୍ୟ କର ଏବଂ ପବିତ୍ର ମଧ୍ୟ ହୁଅ ପବିତ୍ର ହୁଅ ଏବଂ ରାଜଯୋଗୀ ହୁଅ ଗୃହସ୍ଥ ବ୍ୟବହାର ରହି ଏକମାତ୍ର ଶିବ ବାବାଙ୍କୁ ମନେ ପକାଅ अन्य जी अन्यहा पक ता भक्ति मार्ग मार्गर गृहस्थ व्यवहार ना व्यवहारही कामरण करणु ता बिचारी होता से समजा पवित्र मध्ये रहीपरती ना बाबा की गृहस्थ व्यवहार ही एकमात्र बाबा को, को मन पका या अंतिम जन्म जन्मे पद्मफुल समा पवित्र ही केवल मत मन पका या गोटे जन्म मोर महोगी हु जे सहजगी फल फळपैव તુમે ઈશ્વર સેવા ધરી બાબા ભારતર સેવા નિજે કરુચ બાગ્ય તુમકુ યોગ્યુ પડ્યો ગુણમ ધારણ કરવા હિ હોવા પડીબો તેબે જાય એક દેવતા હોઈ રાજ્ય કરીબો બાબા છંતી કૃષ્ણ ચિત્ર બહુ ભલ નર્ક કુ છંતી સ્વર્ગ કુ હાતરે ધરી ભારતને କେହି ମରିଗଲେ ମଧ୍ୟ ସହର ଆଡକୁ ପାଦ ଶ୍ମଶାନ ଆଡକୁ କରିଥାନ୍ତି ପୁଣି ଏବେ ଶ୍ମଶାନ ହୋଇଯାଆନ୍ତି ତେବେ ମୁହଁ ଫେରାଇ ଶ୍ମଶାନ ଆଡକୁ କରିଥାନ୍ତି ବର୍ତ୍ତମାନ ତୁମକୁ ବଞ୍ଚିଥାଉଥ ଯିବା ପାଇଁ ବହୁତ ପ୍ରସ୍ତୁତ ହେଉଛ ତେଣୁ ତୁମର ମୁହଁ ନୂଆ ଦୁନିଆ ଆଡ଼କୁ ରହିବା ଉଚିତ ସୁଖଧାମ ଯିବାକୁ ହେବ ଭାୟା ଶାନ୍ତି ଧାମ ଏହା ହଉଛି ବେହଦର କଥା ପୁରୁଣା ଦୁନିଆକୁ ଲାତ ମାରୁଛ नुआ दुनिया को जाऊ से यह दुखधाम को भूलवाक है सुखधाम शांतिधाम को स्मरण को करवा जदिओ तुम दुखधाम रुच परंतु स्मरण सुखधाम को करविचार जग दरकार एकमात्र एक मात्र बाबा आवित नुह बुझा तो बहुत सहज उपाय मिले अर्जुन बहुत शास्त्र पढ़ी थे कि कहुला भूल जाओ जीए पढ़ाई ताकत भूली जाओ ବାବା ମଧ୍ୟ ଏଭଳି କହୁଛନ୍ତି ଯାହା ସବୁ ଶୁଣିଛ ସେ ସବୁକୁ ଭୁଲିଛ ମୁଁ ତୁମକୁ ସବୁ ଶାସ୍ତ୍ରର ସାର୍ କଥା ଶୁଣାଉଛି ସତ୍ୟ ଖଣ୍ଡର ମାଲିକ କରୁଛି ସେମାନେ ତୁମକୁ ମିଥ୍ୟା ଖଣ୍ଡର ମାଲିକ କରୁଛନ୍ତି ବାବା କହୁଛନ୍ତି ବର୍ତ୍ତମାନ ତୁମେ ନିଶ୍ଚୟ କର ମୋ ସତ୍ୟ ନା ତୁମର ଚାଚା ମାମୁଁ ଏବଂ ଶାସ୍ତ୍ର ସତ୍ୟ ସେଇ ଲଢ଼େଇ ହତ୍ର ତୁମର ହେଉଛି ବେହଦ୍ର ଲଢ଼େଇ ଯାହା ଦ୍ଵାରା ତୁମେ ବେହଦ୍ର ରାଜପଥ ନେଉଛ ବାବା କହୁଛନ୍ତି ଏହି ବିକାରକୁ ବର୍ତ୍ତମାନ ଦାନରେ ଦେଇଦିଅ ଯଦି ଏଇ ପୁରୁଷାର୍ଥ ନ କରିବ ତେବେ ବହୁତ ବହୁତ ପଶ୍ଚାତାପ କରିବ ତେଣୁ ବ୍ୟର୍ଥକୁ ଛାଡ଼ି ସେବାରେ ଲାଗିଯାଅ କଲ୍ୟାଣକାରୀ ହୁଅ ଏହି କଳିଯୁଗ ହେଉଛି ଦୁଃଖଦାୟୀ ଆଗକୁ ଦୁଃଖର ପାହାଡ଼ ଖସିବ ପୁଣି ସତ୍ୟ ଯୁଗରେ ସୁନାର ପାହାଡ ଠିଆ ହୋଇଯିବ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ବାବା ଏବଂ ତାଙ୍କର ସମ୍ପତ୍ତି ଅର୍ଥାତ୍ ରାଜତ୍ଵକୁ ସ୍ମରଣ କରିବାର ଅତି ସହଜ ପାଠପଢ଼ା ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ ଅବ୍ୟବିଚାରୀ ସ୍ମୃତି ରହିବାକୁ ହେବ ଏହି ମିଥ୍ୟା ଖଣ୍ଡକୁ ବୁଦ୍ଧିରୁ ବୁଲିବାକୁ ହେବ ଦୁଇ ନମ୍ବର ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ଅପବିତ୍ରରୁ ପବିତ୍ର କରିବାର ସେବା କରିବାକୁ ହେବ ବାବାଙ୍କର ପୂରା ପୂରା ସହଯୋଗୀ ହେବାକୁ ପଡ଼ିବ ବରଦାନ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସଦା ପ୍ରସ୍ତୁତ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ ଯେଉଁ ପିଲାମାନେ ତୀବ୍ର ପୁରୁଷାର୍ଥୀ ସେମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ କରି ପ୍ରସ୍ତୁତ ହୋଇ ରହିଥାନ୍ତି ଏପରି ଭାବନ୍ତି ନାହିଁ ଯେ ଏବେ ତ ବିନାଶ ହେବା ପାଇଁ କିଛି ସମୟ ବାକି ଅଛି ସେତେବେଳକୁ ମୁଁ ପ୍ରସ୍ତୁତ ହୋଇଯିବି ତେବେ ଦୁନିଆର ଅନ୍ତିମ ଘଡ଼ିକୁ ଅପେକ୍ଷା କରିବା ପରିବର୍ତ୍ତେ ଏକଥା ଚିନ୍ତା କର ଯେ ମୋ ଜୀବନର ଅନ୍ତିମ ଘଡ଼ି କେତେବେଳେ ଆସିବ ତାପରେ କୌଣସି ଭରସା ନାହିଁ ସେଥିପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଥାଉ ନିଜର ସ୍ଥିତି ସର୍ବଦା ଉପରମ ଅବସ୍ଥା ରହିଥାଉ ସମସ୍ତଙ୍କ ଠାରୁ ଅଲଗା କିନ୍ତୁ ବାବାଙ୍କ ପ୍ରିୟ ନଷ୍ଟମ ଅବସ୍ଥା ଯଦି ସର୍ବଦା ନିର୍ମୋହୀ ନିର୍ବିକଳ୍ପ ଏବଂ ନିର୍ବ୍ୟର୍ଥ ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ମଧ୍ୟ ଆସୁନଥିବ ତେବେ କୁହାଯିବ ସଦା ପ୍ରସ୍ତୁତ ସ୍ଲୋଗାନ ଯଦି ସଙ୍କଟପୂର୍ଣ୍ଣ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ ତେବେ ଆଡ଼ଜଷ୍ଟ ହେବାର ଶକ୍ତି ବା ପରିସ୍ଥିତି ସହିତ ଖାପ ଖୁଆଇ ଚଲିବାର ଶକ୍ତିକୁ ବଢ଼ାଅନ୍ତି